ଯୋଗୀ କେଦାର ମାନବ ରୂପୀ ସ୍ଥୂଳ ଶରୀର ତ୍ୟାଗ କରିସାରିଛନ୍ତି। ଖଣ୍ଡଗିରିର ମହାନ ସାଧକ ଯୋଗୀ କେଦାର ଚନ୍ଦ୍ର ପାତ୍ର ଆମ ଗ୍ରହଣରେ ନାହାନ୍ତି। 2020 ଅଗଷ୍ଟ ମାସ 20 ତାରିଖ ମଧ୍ୟରାତ୍ରିରେ କର୍ତ୍ତବ୍ୟନିଷ୍ଠ ସଦା କର୍ମତତ୍ପର ଚଳଚଞ୍ଚଳ ନୀତିବାନ ମହାନ ସାଧକ ଥିଲେ। ତାଙ୍କ ତ୍ୟାଗ ଓ ଆଦର୍ଶର ପଟାନ୍ତର ନାହିଁ। ପୃଥିବୀ ପୃଷ୍ଠକୁ ମାନବର ଜନ୍ମ ବୃତ୍ତାନ୍ତ ପ୍ରଦାନ କରିଅଛନ୍ତି। ସେ ଥିଲେ ଏକ ଜ୍ଞାନର ଭଣ୍ଡାର। ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସେ ତାଙ୍କ ଜୀବନରେ ଭୁଲି ପାରିବେ ନାହିଁ। ଦିଗହରା ପଥଭ୍ରଷ୍ଟ ମାନବ ପାଇଁ ଆଲୋକ ବର୍ତ୍ତିକା ସଦୃଶ ଦୈବୀ ଆତ୍ମା ଥିଲେ। ଆମେ ତାଙ୍କୁ ଅନ୍ତରର ଗଭୀରତମ ଭକ୍ତିକୃତ ଅନନ୍ତ କୋଟି ପ୍ରଣାମ ଓ ଦଣ୍ଡବତ ଜଣାଉଛୁ।